ତୃତୀୟ ଯୁଗରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁବନ୍ଧ ନିର୍ମାଣ ବେଳେ ନଳ ନୀଳଙ୍କର ସଂସ୍ପର୍ଶରେ ପାଣିରେ ପଥର ଭାସୁଥିବା କଥା ଆମେ ଶୁଣିଥିଲେ, କିନ୍ତୁ ଏବେ ଶ୍ରୀରାମ ଲେଖାଥିବା ପଥର ଭାସୁଛି ପାଣିରେ। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାନ୍ତରାପୁର ପଞ୍ଚାୟତ କୁଳ ସାମନ୍ତରାପୁର ଗାଁରେ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଘରକୁ ଆସି କୁଣ୍ଡିଆ ଦେହରେ ରଖି ଦେଖିବା ଭାସିଲା ପକେଇଲା ରଖିବା ମୁଁ ରଖିବା ପୂଜା କରିବା ଏଥିରେ ଆଣ୍ଠୁରୁ ଆଉ ଟିକେ ଅଧିକା ପାଣି ଗଲାବେଳକୁ ତାକୁ ସେ ଟାଇମ୍ରେ ପକେଇଲୁ, ସେ ଟାଇମ୍ରେ ଭାସିଲା। ତାପରେ ସେଠୁ ଶୀତଙ୍କ ସେଠୁ ତାକୁ ଆମେ ଜାଣିଲୁ ଯେ ପଥରଟା ଭାସୁଛି, ପଥର ଶୁଣିଦେଲି ଭାସିବ ବୋଲି, କିନ୍ତୁ ଆଖିରେ ଦେଖିଲାଟା ଭାସିଲା ନା।